हाय साଙ୍ଗମାନେ ମୁଁ ବଜାରକୁ ଯାଇଥିଲି ବଜାର ଯାଇ ମାଛ ଦୋକାନରେ ପହଞ୍ଚିଥିଲି ମାଛ ଦୋକାନରେ ଗୋଟେ ରୂପଚାନ୍ଦି ମାଛ ଅର୍ଡର ଦେଇଥିଲି ମୁଁ ରୂପଚାନ୍ଦି ମାଛ ଅର୍ଡର ଦେଲା ପରେ ତାକୁ ନେଇ ଆଣି ରାସ୍ତାରେ ଚାଲି ଚାଲି ତାପରେ ଅଣ୍ଡା ଦୋକାନରେ ପହଞ୍ଚିଲି ଅଣ୍ଡା ଦୋକାନରେ ପହଞ୍ଚି ସେଠି ଗୋଟେ 12ଟା ଅଣ୍ଡା ନେଇକି ଆସିଥିଲି ତାପରେ ରାସ୍ତାରେ ଫେର ଚାଲି ଚାଲି ଗଲି ଫେର ଆମ ଗେଟ୍ ପାଖରେ ପହଞ୍ଚିଲି ଗେଟ୍ ଭିତରକୁ ପଶିଲି ଫେର ଗେଟ୍ ଭିତରକୁ ପଶି ଆମ ସିঁଢି ପାଖକୁ ଗଲି ଫେର ସିঁଢି ପାଖକୁ ଗଲି ତାପରେ ସିঁଢି ଉପରେ ଚଢିଲି ଚଢି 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 ଆସ୍ତେ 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 ଚଢି ଚଢି ମୁଁ ଆମ ଯଥା ଷ୍ଟାଣ୍ଡରେ ପହଞ୍ଚିଲି ଫେର ଆମ ଘର ଭିତରେ ପଶିକି ବୋଉକୁ ଅଣ୍ଡା ଚିକେନ ଦେଇଥିଲି ଅଣ୍ଡା ଚିକେନ ଦେଲା ପରେ ତାପରେ ମୁଁ ମୋ ରୁମକୁ ଯାଇଥିଲି ତାପରେ ମୋ ଝାଳ ନିଜ ହାତରେ ପୋଛିଥିଲି ତାପରେ ରାତିରେ ଭେଦେଇଥିବା ଗୋନ୍ଦ କୋତିରା ଆଉ ମିଶ୍ରିକି ଗୋଳେଇକି ଚାମଚରେ ତାପରେ ତାକୁ ପିଇଥିଲି ମତେ ବହୁତ ଥଣ୍ଡା ଲାଗିଥିଲା ତାପରେ ଗୋଟେ ସେଉ ଖାଇଥିଲି ସେଉଟି ବହୁତ ମିଠା ଥିଲା ସେଉ ଖାଇଲା ପରେ ଦେଖିଲି ଯେ ବୋଉ ଆମର ମାଛ ଧୋଉଛି ମାଛ ଧୋଇଲା ପରେ ତାପରେ ମାଛ ଭାଜିଲା ପରେ ତାପରେ ମାଛ ପାଇଁ ମସଲା କଷିଲା ତାପରେ ଆମ ତରକାରୀ ରେଡି ହେଇଗଲା ତାପରେ ମୁଁ ଟିକେ ଝୋଳ ଆଣିକି ଭାତ ଉପରେ ପକେଇଦେଲି ଭାତ ଉପରେ ଝୋଳ ପକେଇ ତାପରେ ଗୋଳେଇ